ଲାଗୁଛି ଗୋଟେ ପାଗଳିର ଆତ୍ମା ତା ଦେହରେ ପ୍ରବେଶ କରୁଛି। ଆଉ ସେ ଆତ୍ମା କେତେ ଦିନରେ ଯିବ ତାର ସମୟ ଆକଳନ କରିବା କଷ୍ଟକର। ତଥାପି ମୁଁ ଚେଷ୍ଟା କରୁଛି। ନନା ଯେତେ ଜଲ୍ଦି ପାରୁଛନ୍ତି ମୋ ଝିଅ ଦେହରୁ ଆତ୍ମାକୁ ବାହାର କରନ୍ତୁ, କାହିଁକିନା ମୋ ଝିଅର ବାହାଘର ମୁଁ ଠିକ୍ କରି ସାରିଛି। ତମ ବୁଦ୍ଧିର ପଡ଼ିକି ଘରେ ଯେଉଁ ମୁଁ ମିଛ ଆତ୍ମାକୁ ଦେହରେ ରଖି ଯେଉଁ ଡ୍ରାମା କରୁଛି ମୋତେ କେତେ କଷ୍ଟ ହେଉଛି ସେଇଟା ମୁଁ ଜାଣିଛି। ଆଉ କେତେ ଦିନ ଏମିତି ମିଛରେ ଡ୍ରାମା କରିବି ଘରେ। ଆରେ ମା କୁଆଡ଼େ ଯାଉଛୁ? ବାପା ମାର୍କେଟ ଯାଇଛି। ମାର୍କେଟରେ ଯାଉ କାହିଁ? ବାପା ମୋର କିଛି ଜିନିଷ କିଣିବାର ଥିଲା ତ ମାର୍କେଟ ଯାଉଥିଲି। ତମ ପାଇଁ କିଛି ଆଣିବି କି? ନା ନା ମୋର କିଛି ଦରକାର ନାହିଁ। ଆଚ୍ଛା ତୋର ମାର୍କେଟ ଯିବାଟା କ'ଣ ନିହାତି ଦରକାର? ଆରେ ଏଇନା 11ଟା ବାଜିଲାଣି, ଆଉ ଘଣ୍ଟାଏ ଗଲେ 12ଟା ବାଜିବ। ଆଉ 12ଟା ବାଜିଲେ ତୋ ସାଥିରେ କ'ଣ ହୁଏ ତୁ କ'ଣ ଏଇଟା ଜାଣିନୁ? ତୁ ସତରେ ମାର୍କେଟ ଯାଉଛୁ ତ? ହଁ ମୁଁ ମାର୍କେଟ ଯାଉଛି। ତୁ ଆଉ କେଉଁ ପୁଅ ସାଙ୍ଗ ସହିତ ଦେଖା ହେବାକୁ ଯାଉନୁ ତ? ହଁ ତତେ ଗୋଟେ କଥା ମୁଁ କହିନଥିଲି, ମୁଁ ତୋର ବାହାଘରଟା ଠିକ୍ କରିଦେଇଛି। ବାହାଘର କାହାର? ତୋର? ମୋର ବାହାଘର? ତମେ ମୋତେ ନ ପଚାରିକି ମୋ ବାହାଘର କେମିତି ଠିକ୍ କରିଦେଲା? ତାମାନେ ତୁ କହୁଛୁ ତତେ ପଚାରିକି ମୁଁ ତୋ ବାହାଘରଟା ଠିକ୍ କରିଥାନ୍ତି? ହଁ ଶୁଣ, ତୁ ଯଦି ତୋ ରାଜିରେ ଆଉ କାହାକୁ ଭଲ ପାଇ ବାହା ହେବୁ ତେବେ ଏଇଟା ଠିକ୍ ହେବନି। ବାପା ମୋ ଦେହରେ ତ ଦିନ 12ଟା ପରେ ଆତ୍ମା ଲାଗୁଛି। ଏ ପରିସ୍ଥିତିରେ ମୁଁ କେମିତି ବାହାବି କହିଲ? ଏ ଶୁଣୁ, ଏଇ ଯେଉଁ ନନା ତତେ ଆସିଥିଲେ ଦେଖିବା ପାଇଁ ସେ କହିଲେ ଯେ ଏଇ ଅଳ୍ପ ଦିନ ଭିତରେ ତୋ ଦେହରୁ ସେ ଆତ୍ମାଟିକି କାଢ଼ିଦେବେ। ତୋ ଦେହରୁ ଯେଉଁଦିନ ସେ ଆତ୍ମାଟା ବାହାରିଯିବ ଆଉ ସାଙ୍ଗେ ସାଙ୍ଗେ ତ ତୋ ବାହାଘରଟା କରିଦେବି ଆଉ। ହଉ ବାପା ମୋର ତାହେଲେ ଲେଟ୍ ହେଉଛି, ମୁଁ ଆସିଛି। ସେ ଏତେବେଳେ 12ଟା 21 ହେଲାଣି କାହିଁ ଦେଖ ତମେ ଆସିଲ। ସବୁଦିନ ମୋର ଲେଟ୍ ହୁଏ କିନ୍ତୁ ଆଜି ତମର ଲେଟ୍, କିନ୍ତୁ ମୁଁ ଆସି ଫାଷ୍ଟ ଛିଡ଼ା ହେଇଛି। ଛାଡ଼ ଯାହା ବି ହଉ ତମେ ଆସି ପହଞ୍ଚିଲା ମାନେ ମୋତେ ବହୁତ ଖୁସି ଲାଗେ। କ'ଣ ପାଇଁ କେଜାଣି ମୁଁ ନିଜେ ବି ଜାଣେ। କ'ଣ ହେଲା ତମେ ଆଉ ବେଶୀ ଖୁସି ହୁଏନି? କ'ଣ ହେଇଛି କି ତମେ ଟେନସନ୍ ଜଣାପଡ଼ୁଛି? ଶୁଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ହଁ କୁହ। ବାପା ଅଲଗା ଜାଗାରେ ମୋ ବାହାଘର ଠିକ୍ କରିଦେଇଛନ୍ତି। କିଛି ହେବନି, କାହିଁ ଟେନସନ୍ ନେଉଛ କହିଲ? ତମେ ଯେତେ ଦିନ ଯାଏ ତମ ଦେହରେ ଭୂତ ଲାଗୁଛି ବୋଲି ଆକ୍ଟିଂ କରିଥିବ ନା ସେତେ ଦିନ ଯାଏ ବାହାଘର କିଛି ହେଇପାରିବ। ତା ପାଇଁ ବି ବାପା ବାଟ ବାହାର କରିସାରିଲେଣି। ବାଟ? କି ବାଟ? ଗଲାଥର ଯେଉଁ ନନା ଆସିଥିଲେ ମୋତେ ଝାଡ଼ିବା ପାଇଁକି ସେ ନନା ମୋ ବାପାଙ୍କୁ କ'ଣ କହିଛନ୍ତି ଜାଣିଛ ତ? ସେଇ ଅଳ୍ପ ଦିନ ଭିତରେ ଆସି ମୋ ଦେହରୁ ଆତ୍ମାକୁ ପୁରା ବାହାର କରିଦେବେ। ଯେମିତି ମୋ ଦେହରୁ ଆତ୍ମା ବାହାରିଯିବ ସେମିତି ତ ମୋ ବାପା ସାଙ୍ଗେ ସାଙ୍ଗେ ମୋତେ ବାହାର କରିଦେବେ। ଆଚ୍ଛା ସେ ନନା ଜଣ କିଏ କହିଲ ଟିକେ? ରୁହ ମୁଁ ଦେଖୁଛି। ଆରଥର ଯେଉଁ ନନା ଆସିଥିଲେ ମୁଁ ଲୁଚିକି ତାଙ୍କ ଫଟୋ କାଢ଼ିଛି। ହଁ ଲୁଚିକି ଫଟୋ ଉଠାଇବା ଅଭ୍ୟାସଟା ତମର ଅଛି ନା, କେଉଁଠି ଲୁଚି ଛପି କେଉଁଠି ଉଠିବା ଫଟୋ। ଆରେ ଏଇ ନନା ଚିହ୍ନିଛ କି? ନାଇଁ ହଁ ମାନେ ହଁ ନାଇଁ ମାନେ ଚିହ୍ନିଛି ମାନେ କ'ଣ ନନା କେଉଁ ମନ୍ଦିରରେ ଦେଖିଥିବି ମୋତେ ଲାଗୁଛି ଆଙ୍କୁ ବୋଧେ ସେଇ ଶିବ ମନ୍ଦିରରେ ଦେଖିଛି ମୁଁ ସୋମବାର। ଆଚ୍ଛା ଛାଡ଼ ସେ ନନାଙ୍କ କଥା ଛାଡ଼, ମୁଁ ନନାଙ୍କୁ ଜାଣି ସାରିଲିଣି ସେ ନନା ଜଣ କିଏ। ବର୍ତ୍ତମାନ ତାଙ୍କୁ କେମିତି ବାଣ ପେସା ହେବ ସେ ଦାୟିତ୍ୱ ମୋର। ତମେ ସେଥିପାଇଁ ଜମା ଟେନସନ୍ ନିଅ, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରି ଟ୍ୟାକେଲ୍ କରିବି ସେଇଟା ମୋର ଦାୟିତ୍ୱ। ଶୁଣ ଆମେ ବହୁତ ସମୟ ଆସିଲେଣି, କଥାବାର୍ତ୍ତା ହେଲେ, ଚାଲ କ'ଣ ଟିକେ ଖାଇଦେବା। ତମେ କ'ଣ ଖାଇବ କହିଲ? ଗୁପଚୁପ୍ ଖାଇବ ନା ଆଇସ୍କ୍ରିମ୍ ଖାଇବ ନା କ'ଣ ଖାଇବ କୁହ? ଚାଲ ଟିକେ ଗୁପଚୁପ୍ ଖାଇବା। ଗୁପଚୁପ୍ ଖାଇବ ତ? ଗୁପଚୁପ୍ ଚାଲ ଗୋଟେ ବଢ଼ିଆ ଜାଗାକୁ ତମକୁ ନେଇକି ଆସ। ହେଲା ଏବେ ବୁଝିପାରିଲ କ'ଣ କରିବାକୁ ପଡ଼ିବ? ହଁ ବୁଝିପାରିଲ ତ? କ'ଣ କରୁଛ? ଗୋଟେ ଚିନ୍ତା କରିବା ପାଇଁ ପଡ଼ିବ। ଆରେ ଟିକେ କ'ଣ ଚିନ୍ତା କରି, ବହୁତ ଚିନ୍ତା କର। ଚିନ୍ତା କରି କିନ୍ତୁ କିଛି ଗୋଟେ ଉପାୟ ଗୋଟେ ବାହାର କର। ବୁଝିପାରୁଛ ନା ନାହିଁ? ଆଇଡ଼ିଆ ଆମେ ଗୋଟେ କାମ କରିବା। କ'ଣ? ତତେ କିଡ଼ନାପ୍ କରି ତୋ ମାମୁଁକୁ ଲକ୍ଷ ଟଙ୍କା
ମାମୁଁକୁ 1,00,000 ଟଙ୍କା ମାଗିବ। ଆରେ ମାମୁଁ ପାଖରେ କାଣି କୋଉଠିଟେ ନାହିଁ ତା ଛଡ଼ା 1,00,000 ଟଙ୍କା ସେ କ'ଣ ଏକା ସାଙ୍ଗରେ ଦେଖିଦେବ ନା? ତାହେଲେ ଆମେ କ'ଣ କରିବା? ସେଇ କଥା ତ କ'ଣ କରିବା? ଆଚ୍ଛା ମୋ ପାଖରେ ଗୋଟେ ଆଇଡ଼ିଆ। ମାମୁଁକୁ କିଡ଼ନାପ୍। ଆରେ ମାମୁଁକୁ ଯଦି କିଡ଼ନାପ୍ କରିବା ପଇସାଟା କିଏ ଦେବ? ଆରେ ପଇସା କିଏ ଦେବ ମାନେ ମାମୁଁ କିଡ଼ନାପ୍ ହବ ମାନେ ମାମୁଁ ତ ମୋତେ ହିଁ ଖୋଜିବ ନା। ଯଦି ମୋତେ ନ ଖୋଜିଲା ମାମୁଁର ଯେତେ ଜ୍ଞାନ ମୋତେ କାହିଁ ଲାଗୁଛି ସେ ନିଜେ ମୁକୁଳିବା ପାଇଁ ନିଜେ ତା ବ୍ୟବସ୍ଥା କରୁଛି। ତାଛଡ଼ା ଆମେ ତ ନିଜେ ଡାହାଣୀ ହେଇ ଲାଗିବା ଗୁଣିଆ ହେଇ ଛାଡ଼ିବା ଏଥିରେ ଅସୁବିଧା କ'ଣ ଅଛି? ଆଉ ତାହେଲେ କାମଟା କେବେଠୁ ଷ୍ଟାର୍ଟ କରୁଛେ? କେବେଠୁ ମାନେ ଯେତେବେଳେ ପ୍ଲାନ୍ଟା ବାହାରିଗଲାଣି ଆଜିଠୁ ଷ୍ଟାର୍ଟ କରିଦେବା। ଆଜିଠୁ କ'ଣ ଏବେଠୁ କରିଦେବା। ଚାଲ। अबे डॉक्टर ये नन्ना को होश केତେବେଳେ କରିବ? ଲାଗୁଛି କିଛି ସମୟ ଭିତରେ ତମେ ହୋସ୍ କରିଯିବ। अबे नन्नाकर बोधे होश फेरिलाणी। हे मत भारी डर लगुच जदि बाईचान्स मोर गामुचा खसी पड़ो तापर नन्ना जहाँ अवस्था करेंगे अरे नन्ना पुणी बेहोश हो गले। गोटे काम कर पानी टिके नेइके आस। ତମେ କିଏ? ମତେ କାହିଁ ଡାକିଛ? ଟଙ୍କା ଆମକୁ ଟଙ୍କା ଦରକାର। 1,00,000 ଟଙ୍କା ହେଲେ ମୁଁ ତ ଗରିବ ବ୍ରାହ୍ମଣ ଲୋକ ଇଏ ପୂଜା କଲେ ଖାଉଛି ଆଉ ମୁଁ ଟଙ୍କା କୋଉଠୁ ଆଣିବି? ଟଙ୍କା ଦବୁ ନା ଦବୁନି? ତମେ ବନ୍ଧୁକ ଦେଖା ବୁଝେଲି ଦେଖା ମୋ ପାଖରେ ହତା ପାଉଲାଟେ ନାହିଁ କିଛି ନାହିଁ ତତେ ଭଲରେ ଭଲରେ କହୁଛି ଟଙ୍କା କିଛି ନାହିଁ।
ତମେ ମାରିଦେଲେ ମାରିଦିଅ। ହ୍ୟାଲୋ ହ୍ୟାଲୋ ନରେଶ ତ ମାମୁଁ ଟୋଟାଲି ଟଙ୍କା ଦେବା କରି ମନା କରୁଛି। ଆରେ କ'ଣ ତମେ କରୁଛ ମୁଁ କିଛି ବୁଝିପାରୁନି। ଆରେ ମାମୁଁକୁ ଆଉ ଟିକେ ଡରାଅ ଧମକାଅ। ଚେଷ୍ଟା ତାକୁ ବହୁତ ପ୍ରକାର ତାକୁ ବୁଝାଉଛି। ଆରେ ମୋର ତାପରେ ଯେତିକି ବିଶ୍ୱାସ ଅଛି ସେ ନିଶ୍ଚିତ କିଛି ନା କିଛି ଗୋଟେ କାଢ଼ିବ। ଆରେ ଆଉ ଥରେ ଚେଷ୍ଟା କର। ହଉ ହଉ ଠିକ୍ ଅଛି ମୁଁ ଦେଖୁଛି। ଟଙ୍କା ଦେବୁ ନା ଦେବୁ ନହେଲେ ଏଇଠି ଗୁଳି ଫୁଟେଇବୁ। ମାମୁଁ ଏମିତି କ'ଣ ଖୁସି କଲା ବାବୁ କ'ଣ କଷ୍ଟ ଚଣ୍ଡାଳ ମାମୁଁକୁ ବାନ୍ଧିକି ଏମିତି ଆକ୍ରାନ୍ତ କଲଣି। ପ୍ରଭୁ ତମେ କ'ଣ କଲ ମାମୁଁ ତମେ କଳା ବେଗ ଖୋଲି କ'ଣ ଅଛି ଦେଇଦେଲ ତାଙ୍କୁ ଦେଇଦେଲ ଆମେ ଜାଗା ସବୁ ପଳେଇବା ତାଙ୍କୁ କ'ଣ ଅଛି ଦେଲ। ଦୁଇ ଜଣ ଯାକ ମାମୁଁ ଘର ଯାଉ ଗ୍ରାମ କର ଜଲ୍ଦି ଜଲ୍ଦି ଟଙ୍କା ବାହାର କର। ଏହି ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।